ତୋର ତ ପାଠ ସାଠ କିଛି ନାହିଁ। ପାଠ ପଢିବାରେ ତ ଦିନେ ନାଁ ଗନ୍ଧ ନାହିଁ। କୋଉଠି କଣ ପାଇଁ ସ୍କୁଲ ଆଉଛୁ ସବୁ, କହିଲୁ ଦେଖିଆ। ସାର୍, କିସ ମାନେ କହିମି ଆଉ, ସରକାର ତ ସବୁ ଅଣ୍ଡା, ଡାଲି, ଚାଉଳ ସବୁ ଦଉଛି ଆଉ ପ୍ୟାଣ୍ଟ ସାର୍ଟ ସବୁ ଦଉଛି, ଆଉ ସ୍କୁଲ କି ଦିନ ଆସିବିନି? ସେଇଥିଲାଗି ମୋର ସ୍କୁଲ ପଳେଇ ଆସୁଛି। ଆଉ ଆଉ ଏଠି ତ ଅଣ୍ଡା ଡାଲି ମିଳୁଛି ଆଉ ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି, ବହିପତ୍ର ସବୁ ମିଳୁଛି, ଆଉ ସବୁ ପ୍ରକାର ତ ସୁବିଧା ହେଇଛି। ଆଉ ସ୍କୁଲରୁ ସବୁ ଧରିକି ନେବି ଆଉ କି ଦିନ ସ୍କୁଲ? ସେଇପାଇଁ ମୋର ସ୍କୁଲ ପଳେଇ ଆସୁଛି। ପାଠ ପଢିଲି, ଟିକେ ଖେଳା ବୁଲା କଲି ଆଉ ଜିନିଷକୁ ଜିନିଷ ହିଁ ପାଇଲି। ସେଇ ନାଗି ମୁଁ ସ୍କୁଲକୁ ଟିକେ ମୋର ପଳେଇ ଆସିଛି। ଆଉ ସ୍କୁଲ କେମିତି ଆସିବି ନାଇଁ, କହିଲେ ଦେଖିଆ। ହଉ, ଠିକ ଅଛି। ଯଦି ସ୍କୁଲକୁ ଆଇଲୁ, ତାହେଲେ ଭଲସେ ମନ ଦେଇକି ପାଠ ପଢ। ଆଉ ଗୋଟେ ମୁଁ ତତେ ପ୍ରଶ୍ନ ପଚାରୁଛି, ତାର ଉତ୍ତର କହ। ଆଚ୍ଛା, କହିଲୁ ଦେଖିବା, ଆମର ରାମାୟଣ କିଏ ଲେଖିଥିଲା? ସାର୍, ଏଇଟା ଗୋଟେ ପ୍ରଶ୍ନ ନା ସାର୍? ଏଇଟା ହଉଛି ଆମର ରାମାୟଣ ଲେଖିଛନ୍ତି ଆମର ନବୀନ ପଟ୍ଟନାୟକ ସାର୍। ଏଇ, ନବୀନ ପଟ୍ଟନାୟକ ନୁହେଁ ବେ, ତା ଜେଜେବାପା ଲେଖିଛି। କୁଆଡୁ ଆଇଛୁ ବେ ସବୁ? ହାଁ, କହିଲା ନବୀନ ପଟ୍ଟନାୟକ ଲେଖିଛି। ବେ ଶଳା ଟୁଙ୍ଗୁରୁ, ଖାଲି ତୁ ସ୍କୁଲ ଆଉଛୁ। ଶଳା, ତୋର ପାଠ ସାଠ ବୋଲି କିଛି ନାହିଁ। ସରକାର ଯାହା ଦେଲା, ଅଣ୍ଡା, ଡାଲି, ଚାଉଳ ସବୁ ଶଳା ଘରକୁ ବୋହୁଛୁ ଆଉ ଡ୍ରେସ ଜାମା ଶଳା ଯାହା ସବୁ ଧୋଇଲୁ, ଆଉ ପାଠ ସାଠ କିଛି ନାହିଁ। କହିଲା ଶଳା ଓଡ଼ିଆ କଣ ତି ରାମାୟଣ ଶଳା ନବୀନ ପଟ୍ଟନାୟକ ଲେଖିଛନ୍ତି। ଏଇଆ ଶଳା ତୁ ପାଠ ପଢୁଛୁ ନାଇଁ? ହେଁ ଶଳା, କଣ କହିବି ଏ ଶଳା ଆଦିବାସୀ ଛୁଆଙ୍କୁ? ଶଳା, ଧନ୍ୟରେ ତମ ପାଠ ପଢା। ଆଚ୍ଛା, ସେ ଶଳା ଟୁଙ୍ଗୁରୁ ତ ସେ ଶଳା ଜାଣିନି। ଆଚ୍ଛା, ତୁ କୁନା କହିଲୁ ଦେଖିବା, ଆମର ରାମାୟଣ କିଏ ଲେଖିଛନ୍ତି? ସାର୍, ରାମାୟଣ ହଉଛନ୍ତି ଆମର ବାଲ୍ମୀକି ଲେଖିଛନ୍ତି। ହଁ ସାର୍, ମୁଁ ଏଟା ଜାଣିଥିନି। ଏଟା ଆମର ରାମାୟଣ ବାଲ୍ମୀକି ଲେଖିଥିଲେ ବୋଲି ମୁଁ ଜାଣିଥିନି। ମାନେ କଣ ହଠାତ୍ ମୋର ମନେ ପଡ଼ିଗଲା ସେ ଅଣ୍ଡା, ଡାଲି, ଚାଉଳ କତରୁ ତ, ସେଇ ନାଗି ମୁଁ ଭାବିଲି ବାଲ୍ମୀକି ନବୀନ ପଟ୍ଟନାୟକ ବୋଲି କହିଦେଲି ଆଉ। ହଠାତ୍ କି କଣ ତୋର ମନେ ପଡିଗଲା? ଇଲେକ୍ସନ ଟାଇମରେ ତୁ କଣ ଟଙ୍କା ଖାଇଥିଲୁ ନା କଣ ନବୀନ ସରକାରଙ୍କଠୁ? ହେଁ, ଯେତେବେଳେ ହେଲେ ଯାହା ପଚାରିଲେ ଶଳା ନବୀନ ସରକାର, ନବୀନ ସରକାର ଲେଖିଛନ୍ତି, ନବୀନ ପଟ୍ଟନାୟକ ଲେଖିଛନ୍ତି। ଇଏ କଣ ବି, ହେଁ? ନା ସାର୍, ସେମିତି କଥା ନୁହେଁ। ଟିକେ ନବୀନ ପଟ୍ଟନାୟକର କଥାଟା ଟିକେ ମନେ ପଡ଼ିଗଲା ତ, ସେଇଥିନାଗି କହିଦେଲି ଆଉ। ହଉ ସାର୍, ୟା ପରେ ନେକ୍ସଟ କଣ କ୍ୱେଶ୍ଚନ ପଚାରିବା କଥା ପଚାରନ୍ତୁ ଆଉ। ଆଚ୍ଛା, କହିଲୁ ଟୁଙ୍ଗୁରୁ ଦେଖିବା, ଏବେ ଆଉ ଗୋଟେ ପ୍ରଶ୍ନ। ଆମ ତାଜମହଲ କିଏ ତିଆରି କରିଥିଲେ? କି ପ୍ରଶ୍ନ ପଚାରୁଛନ୍ତି କହିଲେ ସାର୍ ଦେଖିବା। ସେଗୁଡ଼ା ପାଠ ପଢିକି ଆମର ମୁଣ୍ଡଟା ବ୍ରେନ୍ ପୁରା ଆଉଟ୍ ହେଇଯାଉଛି। ଏ ପ୍ରଶ୍ନ ଗୁଡ଼ା କାହିଁକି ପଚାରୁଛନ୍ତି ଆମକୁ, କହିଲେ ଦେଖିବା? ଆମକୁ ପଚାରୁନାହାନ୍ତି ବାବୁସାନ କୋଉଠି ଫିଲ୍ମ ସୁଟିଂ କଲା, କୋଉ ଜାଗାରେ ମାଡ଼ ଖାଇଲା, କୋଉଠି କଣ କଲେ, ସବୁ ଡିଟେଲ କହିମୁ। ପଚାରୁଛନ୍ତି ତାଜମହଲ କିଏ ତିଆରିଲା। ସେଗୁଡ଼ାକୁ କିଏ ଦେଖୁଛି? କିଏ କିଏ କଣ କଲା, ସେଟା ଆମର କଣ ଯାଉଛି? କିଏ ଗୋଟେ ବନେଇଥିବ ତାଜମହଲଟା, ଏଇଟା ଗୋଟେ ଆପଣ ପଚାରୁଛନ୍ତି? ଏଇଟା ଗୋଟେ କଥା ନା? କିଏ ଗୋଟେ ଭଲ ମିସ୍ତ୍ରୀ ଥିବ, ବନେଇ ଦେଇଥିବ, ଆଉ ଏଇଟା ପଚାରୁଛନ୍ତି ଆମେ। ସେଇଟା କଣ ଗୋଟେ ପ୍ରଶ୍ନ ନା ଏଇଟା? ତାକୁ ଆପଣ ମତେ ପଚାରୁଛନ୍ତି। ତାକୁ ଆପଣ ସାର୍ ତାହେଲେ ଜାଣିନାହାନ୍ତି। ତାମାନେ ମୁଁ ଏଇଠୁ ଜାଣିଲି ଯେ ସାର୍, ଆପଣ ବି ତାଜମହଲ କିଏ ତିଆରି କରିଛନ୍ତି ଆପଣ ବି ଜାଣିନାହାନ୍ତି। ତେଣୁକରି ଆମକୁ ଏଗୁଡ଼ା ପଚାରିକି ସବୁ ଆଦାୟ କରୁଛନ୍ତି ନା? ଯୋଉଟା ମାଷ୍ଟର ତତେ ଆସୁନାହିଁ, ସେଇଟା ତୁ ଆମକୁ ହେନେ ପଚାରୁଛୁ ଆଉ ନା? କୁଆଡେ ଗଲା ଶଳା ସେ ବାଡିଟା? ତତେ ତ ଶଳା ମୁଁ ପଚାରିଲି ତାଜମହଲ କିଏ ତିଆରି କରିଥିଲା, ଜାଣିଛୁ ଯଦି ଆନ୍ସର କହିବୁ, ନ ଜାଣିଛୁ ଯଦି ସାର୍ ମୁଁ ଜାଣିନି। ଆଉ ଅଧିକା କଣ କଥା କହୁଛୁ ବେ? ସିଆଡେ ବାବୁସାନ ସିଏ କିଏ ତିଆରି କଲା ଆଉ ତୁ ଜାଣିନୁ, ଏଗୁଡା କଣ? ଏଁ? ଜାଣିଛୁ ଯଦି ଶଳା ତମକୁ ତ ଶଳା ବାଡିରେ ପିଟି ବି ହେବନି ଏଇନା। ପିଟିନେ ଶଳା ତମେ ମୋ ନାଁରେ ଯାଇକି ଥାନାରେ କେସ୍ କରିବ। ତମେ ଶଳା ଭୁଲ ଟୁଲ ଯାହା କୁହ, ମୋର କଣ ଯାଉଛି? ଏବେ ଜାଣିଛ ଯଦି ଆନ୍ସର କହିବ, ନ ଜାଣିଛୁ ଯଦି ସାର୍ ଜାଣିନୁ। ଅଧିକା କଣ କଥାବାର୍ତ୍ତା କରୁଛୁ ବେ? ତେଣୁକରି ତମକୁ ମୋର ମାରିବାର ନାହିଁ। ତମେ ତମର ପାଠ ପଢିନେ ଖୁସି, ନ ପଢିନେ ଆନନ୍ଦ। ତମକୁ ମୁଁ ପଚାରିଲି ତାଜମହଲ କିଏ ତିଆରି କରିଛେ। ତମେ ଯଦି ତାଜମହଲ ଏଇନା କହିବ ଧର୍ମପଦ ତିଆରି କରିଥିଲେ, ତାହେଲେ ବି ମୋର କିଛି କହିବାର ନାହିଁ। ହେଁ, ତେଣୁ ତୋର ଏତେ ଗପିବାର କାରଣ କଣ? ଆଚ୍ଛା ଝିଙ୍କ, ତୁ କହିଲୁ ଦେଖିବା, ତାଜମହଲ କିଏ ଗଢିଥିଲେ? ସାର୍, ତାଜମହଲ ଶାହଜାହାନ ଗଢିଥିଲେ। ଦେଖୁଛୁ ସେମାନେ କେମିତି ତୋ ସାମ୍ନାରେ ସମସ୍ତେ ଭଲ ଆନ୍ସର ଦଉଛନ୍ତି। ତୁ ଶଳା ଖାଲି ଟୁଙ୍ଗୁରୁ ସ୍କୁଲ ଆଉଛୁ। ଦେଖିଲୁ ସେମାନେ କେମିତି ଭଲ ପାଠ ପଢୁଛନ୍ତି, ଆଉ ତୁ ଖାଲି ସ୍କୁଲକୁ ଆଉଛୁ, ବାବୁସାନ କୋଉଠି କଣ ହେଲା, କେମିତି ଫିଲ୍ମ ସୁଟିଂ କଲା, ସେଇ ବିଷୟରେ ତୁ କହିବୁ। ଏଁ, କଣ ଏସବୁ? ଏଗୁଡ଼ା ପାଠ ନା ଆଉ କଣ? ତୁ ପାଠ ପଢତେ ଆଇଛୁ ନା ସିନେମା ଦେଖିବା ପାଇଁ ଆଇଛୁ? ଏଁ? ସାର୍, ଆମେ ହେଲୁ ସିନେମା ପ୍ରେମୀ ଲୋକ। ଟିକେ ଆମକୁ ଟିକେ ସିନେମା ଫିନେମା ଦେଖିବାକୁ ଟିକେ ଭଲ ଲାଗିବ। ପାଠ ତେଣିକି ଯାଉଛୁ କି ପାଠ ସାଠ ପଢିକି ମତେ କଣ ମିଳିବ? ସରକାର ତ କହୁଛି ଅଷ୍ଟମ ଶ୍ରେଣୀ ପରେ ଆଉ ଅଣ୍ଡା, ଡାଲି, ଚାଉଳ କିଛି ଦେବନି। ତେଣୁକରି ମୋର ଆଉ ଅଷ୍ଟମ ଶ୍ରେଣୀ ପରେ ଆଉ ମୋର ଅଷ୍ଟମ ଶ୍ରେଣୀ ଆଗକୁ ଯିବାର ନାହିଁ କି ମୋର ଆଗକୁ ନବମ ଶ୍ରେଣୀ ମୋର ଉଠିବାର ନାହିଁ। ତେଣୁକରି ମୋର ଅଷ୍ଟମ ଶ୍ରେଣୀରେ ରହିଛି। ଆଉ ତେଣୁକରି ମୋର ପାଠ ପଢିକି ଲାଭ କଣ? ତେଣୁକରି ମୋର ସିନେମା ଫିନେମା ଟିକେ ଦେଖିନେ, ସେ ସବୁ ମୋର ସେଇ ଅଷ୍ଟମ ଶ୍ରେଣୀରେ ଥିନେ ମୋର ସେ ଡାଲି, ଚାଉଳ, ଅଣ୍ଡା ମୋର ସବୁବେଳେ ନଉଥିବି। ଆମର ହେଲା ଏତିକି। ଆମେ ତ ହେଲୁ ଆଦିବାସୀ ଲୋକ, ଆଉ ପାଠ ସାଠ ଅଧିକ ପଢିକି ଆମର କଣ ହବ ଆଉ? ତେଣୁକରି ମୁଁ ଅଷ୍ଟମ ଶ୍ରେଣୀ ମୋର ଡେଗିବାର ନାହିଁ। ଅଷ୍ଟମ ଶ୍ରେଣୀ ପରୀକ୍ଷା ଦେଲେ ସିନା ମୁଁ ନବମ ଶ୍ରେଣୀକି ଯିବି। ତେଣୁ ମୋର ତ ନବମ ଶ୍ରେଣୀକି ଯିବାର ନାହିଁ। ମୁଁ ବି ଶଳା ମୋର ବାହାସାହା ହେଇକି ମୋର ସ୍ତ୍ରୀକି ବି କହିବି, ସିଏ ବି ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଜମା ପାରିବନି। ଆଉ ମୋର ଯେତେ ଛୁଆ ପିଲା ଆଇନେ, ସେମାନେ ବି ମୋର ଅଷ୍ଟମ ଶ୍ରେଣୀ ଜମା ପାରିବେନି। ଆମର ସେଇ ଆମର ବଣସ ଯାକ ସେଇ ଅଷ୍ଟମ ଶ୍ରେଣୀରେ ହିଁ ପଢୁଥିମୁ, ଅଣ୍ଡା, ଡାଲି, ଚାଉଳ ନଉଥିମୁ। ଆଉ ଆମର ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ ପଢିବାନି। ଆମର ବଣସ ଭରି ଯାକ ସେଇ ଅଷ୍ଟମ ଶ୍ରେଣୀରେ ହିଁ ପଢୁଥିବୁ ଆଉ ତାରି ଗୁଣଗାନ କରିମୁ। ଆଉ କହିମୁ ରାମାୟଣ ବି ସେଇ ନବୀନ ପଟ୍ଟନାୟକ ଲେଖିଛି। ବୁଝିଲୁ ନା ମାଷ୍ଟର? ଆଉ ଅଧିକା ତୁ ମୋ ସାଙ୍ଗରେ କିଛି ଗପ ନା। ଯଦି ମୋ ମୁଣ୍ଡ ଖରାପ ହେଇଛି, ମୁଁ ଏଇନା ତତେ କଣ ଯାହା ପାରତା କହିଦେବି, ବୁଝିଲୁ ନା? ବେ, ମୁଁ ଆଉ ଅଧିକା କଥା ତତେ କଣ କହିବି? ତୋର ତ ଗାଇ ଚାଲିଛୁ, ନାଚି ଚାଲିଛୁ, ବଜେଇ ଚାଲିଛୁ। ତୋର ତ ତତେ ତ ସବୁ ନବୀନ ପଟ୍ଟନାୟକ ଦଉଛି। ଆଉ ମୁଁ ଆଉ ତତେ ଅଧିକା କଣ କହିବି? ଆଉ ମୁଁ ତତେ ପ୍ରଶ୍ନ କେତେଟା ପଚାରୁଛି, ତୋର ଜମା ଶୁଣିବାର ନାଁ ଗନ୍ଧ ନାହିଁ। ତୋର ତ ପାଖେ ପାଖେ ପ୍ରଶ୍ନ ଆନ୍ସର ଦଉଛୁ। ଆଚ୍ଛା କହିଲୁ ଦେଖିବା କୁନା, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ସାର୍, ପେଚା ଭଲ ରାତିରେ ସିଏ ଦେଖିପାରେ। ବଢିଆ, ଏକଦମ ସଠିକ ଉତ୍ତର। ଆଚ୍ଛା ସାର୍, ମୁଇଁ ହେନେ ଆପଣଙ୍କୁ ଗୋଟେ ହିଜୁକନା କରେ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣ ଯୋଉ ଆମକୁ ଏଇ ପ୍ରଶ୍ନ ଗୁଡ଼ା ହେନେ ପଚାରୁଛନ୍ତି, ସତ କହିବେ, ଆପଣଙ୍କୁ କଣ ଏଇଗୁଡ଼ା ଆସୁନାହିଁ? ଯଦି ଉତ୍ତର ଜାଣିଛନ୍ତି, ତାହେଲେ ଆମକୁ ପ୍ରଶ୍ନ କାହିଁକି ପଚାରୁଛନ୍ତି? ଯଦି ଆପଣ ଉତ୍ତର ଜାଣିନାହାନ୍ତି, ତାହେଲେ ମାଷ୍ଟର କାହିଁକି ହେଇଛନ୍ତି? ଚାକିରି କିଏ ଆପଣଙ୍କୁ ଦେଲା, ହୁଁ? ଯଦି ଏ ପ୍ରଶ୍ନର ଉତ୍ତର ଗୁଡାକ ଜାଣିନାହାନ୍ତି, ତାହେଲେ ପଢିବାକୁ କାହିଁକି ଆସିଛନ୍ତି? ଆପଣ ମାଷ୍ଟର କାହିଁକି ହେଇଛନ୍ତି? ଯୋଉଟା ଆପଣ ଜାଣିନାହାନ୍ତି, ଆମକୁ ପଚାରୁଛନ୍ତି। ରାମାୟଣ କିଏ ଲେଖିଥିଲା, ଆମେ କିସ କହିମୁ? ହେଁ? ତା ମାନେ ଆମେ ବୁଝିବୁ କଣ? ଯୋଉଟା ମାଷ୍ଟର ଜାଣିନାହାନ୍ତି, ସେଟା ପିଲାଙ୍କୁ ବୁଝିକି ଜାଣୁଛନ୍ତି। ଆଉ ଏଟା ଏଠି ଚଳିବନି, ଇଏ ଠକାମି ଚଳିବନି ଏଠି। ଦେଖନ୍ତୁ ଦେଖନ୍ତୁ, ସରକାର ଆପଣଙ୍କୁ ଦରମା ଦଉଛି ମାନେ ସବୁ କିଛି ଜାଣି ବୁଝିକି ଆସନ୍ତୁ। ଆମକୁ କଣ ଏଠି ପଚାରୁଛ? ଏ ମୂର୍ଖ, ଆନ୍ସାର ମୁଁ ସେ ସବୁ ଜଣା ଅଛି ରେ। କାହିଁକି ଆଡୁ ସାଡୁ ଗୋଟେ କଥାବାର୍ତ୍ତା କରୁଛୁ ଗାଲୁଆଙ୍କ ଭଳିଆ? ତମେ ଜାଣିଛ କି ନାହିଁ, ପାଠ ପଢୁଛ କି ନାହିଁ, ମୁଁ ତମମାନଙ୍କୁ ପଚାରିବିନି ନା? ମୁଁ ଜଣେ ସାର୍, ମୁଁ ମୋ କର୍ତ୍ତବ୍ୟ କରିବିନି ନା? କାଲି ମୁଁ ତମମାନଙ୍କୁ ପଢେଇକି ଯାଇଥିଲି, ତାରି ଉପରେ ଆଜି ମୁଁ ପ୍ରଶ୍ନ କରୁଛି। ଆଉ ମୁଁ କାଲି ଜାଣିନଥାନ୍ତି ତ ପଢେଇକି ଗଲି କେମିତି? ହେଁ? ମାଷ୍ଟର, ତମେ ବହୁତ ମିଛ କହୁଛ। ପାଠ ପଢିଛ ତମେ, ପାଠ ପଢି ଚାକିରି କରିଛ। ହେଲେ ମେନ୍ କଥାଟା ହେଲା, ତମେ ଯାହା ପଢିଛ ଆଉ ତାହା ତମର ମନେ ନାହିଁ, ବୁଝିଲ? ଯାହା ତମେ ତମର ଆଗରୁ ପଢିଥିଲ, ତାହା ଆଉ ତମର ମନେ ନାହିଁ। ସେଇଥିପାଇଁ ଧନ ତମେ କ୍ଲାସକୁ ଆସିକି ତମେ ଆମକୁ ପାଠଟା ପଚାରିକି ଆଦାୟ କରୁଛ, ବୁଝିଲ? ତେଣୁ ଏତେ ମିଛ କହିବାର କ'ଣ ଅଛି? ଆମକୁ ସତ କଥା ତ ମାନି ନେବ ଯେ ମୋର ଆଉ ପୁରୁଣା ପାଠ ଟିକେ ମନେ ନାହିଁ, ମୁଁ ପିଲାଙ୍କୁ ପଚାରିକି ପାଠଟା ଟିକେ ଜାଣୁଛି। ଆଉ ଏଠି ଆସିକି ଆଡୁ ସିଆଡୁ ଆମ ସାଙ୍ଗରେ କଥାଟା ବୁଝେଇକି ପାଠଟା ଆଦାୟ କରିଦେଲେ ହେବ? ହେଁ? ବେ, ତୋ ମୁଣ୍ଡରେ କିଛି ନାହିଁ କି ବେ ଟୁଙ୍ଗୁରୁ? ହେଁ, ପୁରା ଗୁଗୁର ଅଛି ନା କଣ ତୋ ମୁଣ୍ଡରେ? ପୁରା ଶହେ ଶହେରେ, ହେଁ? ବେ ସାର୍ ପରା, ତୁ କଣ ପଢିଛୁ କଣ ନ ପଢିଛୁ, ସେ ପାଠଟା ପଚାରିକି ଆଦାୟ କରିବେନି ନା? ପରୀକ୍ଷାରେ ଲେଖିବୁ କେମିତି ବେ? ବେ ସାର୍ ଆମକୁ ପାଠ ପଢଉଛନ୍ତି, ସେ ଆନ୍ସର ନ ଜାଣିଥିଲେ ଆମକୁ ପଚାରନ୍ତେ ନା? ହେଁ? ଆବେ, ଆମର କେତେ ଜ୍ଞାନ ଅଛି କେତେ ନାଇଁ ଅଛି, ଆମକୁ ସେ ପରୀକ୍ଷା କରିବେନି ନା? ଆଉ ସେଇଟା ତୁ ଉଲ୍ଟା ପାଲ୍ଟା କଥାବାର୍ତ୍ତା କଣ କରୁଛୁ ବେ? ତୁ ବେଶୀ କଥା କହନା ଆନେ କହୁଛୁ। ଏଁ, ବାଟକୁ ଗନେ ଶଳା କାଣ୍ଡ ବସି ମାରିଦେବି ଯେ ଏକାଥରେ ପଟା ହେଇଯିବୁ ସିଧା। ମୋର ସାଙ୍ଗରେ କିସ କଥାବାର୍ତ୍ତା କରୁଛୁ? ତୋର ଅକାତ କଣ ବେ? ଏଁ? ଶଳା କିଛି ନେଇ କହିଲା, ତୋଠୁ ମୁଁ ବୟୋଜ୍ୟେଷ୍ଠ ବ୍ୟକ୍ତି। ତୋ ବାପା ଶଳା ମୋ ସାଙ୍ଗରେ ପଢୁଥିଲା। ମୁଁ ଏବେ ସୁଦ୍ଧା ସେ ଅଷ୍ଟମରେ ଅଛି। ଆଉ ତୁ କଣ ମତେ କଥା କହୁଛୁ ବେ? ହେଁ? ମୁଁ କହୁଛି, ପରୀକ୍ଷା କରିବ ମାଷ୍ଟର, ପରୀକ୍ଷା କରିବ, କିନ୍ତୁ ପ୍ରଶ୍ନଟା କାହିଁକି ପଚାରିବ? ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟଟା ହଉଛି, ତାର କାରଣ ହଉଛି, ମାଷ୍ଟର ସେ ପାଠ ସେ ଜାଣି ନାହିଁ। ମାଷ୍ଟର ସେ ପାଠଟା ଜାଣି ନାହିଁ ବୋଲି ଆମକୁ ସେ ପଚାରିକି ସେ ଜାଣୁଛି। ଯଦି ଆମଠୁ ସେ ମାଷ୍ଟର ପାଠଟା ପଚାରିକି ଜାଣୁଛି, ତାହେଲେ ତାଠୁ ଦରମା ବି ଆମକୁ ଦଉ। ଦରମାଟା କାହିଁକି ସେ ଏକା ନେଇକି ଯିବ? ମୋର କଥାଟା ଅଛି ଏଇଠି, ମୁଁ ଯୋଉ ମାଷ୍ଟରଠୁ ଦରମାଟା ଆଣିବି, ସେଠିରେ ତୋର କ'ଣ ଭାଗ ନାହିଁ କି? ତୁ ମୋ ସାଙ୍ଗରେ କ'ଣ ସାଥ ଦଉନୁ, ତା ସାଙ୍ଗରେ କ'ଣ ସାଥ ଦଉଛୁ? ମାରିବି ଗୋଟେ ଗୁଇଠା ଯେ ଏକାଥରେ ଏଇଠି ବେଞ୍ଚରେ ସଟିଯିବୁ, ଜାଣିଛୁ ନା? ବେ, ମେନ୍ କଥାଟା ହେଲା, ଆମେ ପାଠ ପଢୁଛନ୍ତି କି ନାହିଁ ସେ ଜାଣିବେ କେମିତି? ସେ ଆମକୁ ପ୍ରଶ୍ନ କରୁଛନ୍ତି ପରା, ସେ ପରୀକ୍ଷା କରୁଛନ୍ତି। ସେ ଆମେ କେତେ ପାଠ ପଢୁଛନ୍ତି, କେତେ ନାହିଁ ପାଠ ପଢୁଛନ୍ତି, ସେ ଜାଣିବେ କେମିତି? ଆମେ ଆନ୍ସର ଦେଲେ ସିନା ସେ ଜାଣିବେ। ଯେମିତି ତୁ ବ୍ଲଡ ପରୀକ୍ଷା କରିବା ପାଇଁ ଯାଉଛୁ, ସେ ତୋର ବ୍ଲଡ ପରୀକ୍ଷା କଲେ ସିନା ସେ ଜାଣିବ ଯେ ତୋ ବ୍ଲଡରେ କ'ଣ ଅଛି, ମ୍ୟାଲେରିଆ ଅଛି କି ଆଉ କ'ଣ ଅଛି। ସେ ଦେଖିଲେ ସିନା ଜାଣିବ। ଆଉ ବ୍ଲଡ ପରୀକ୍ଷା ନ କଲେ ସେ କେମିତି ଜାଣିବ, ହେଁ? ନା, ଠିକ କହିଲୁ। ହେନେ ତୁ ତାହେଲେ ଯୋଉ ବ୍ଲଡ ଧରିକି ଯାଉଛନ୍ତି ପରୀକ୍ଷା କରିବା ପାଇଁ, ତାହେଲେ ସେଠି ବ୍ଲଡ ପରୀକ୍ଷା କଲା ପରେ ମ୍ୟାଲେରିଆ ଫେଲେରିଆ ଜଣା ପଡୁଛି। ଆଚ୍ଛା, ଠିକ କଥା। ତାହେଲେ ମାଷ୍ଟର କାହିଁକି ଆମକୁ ପ୍ରଶ୍ନ ପଚାରୁଛି? ବ୍ଲଡ ବାଲା ତ କାହିଁକି ଆମକୁ ପ୍ରଶ୍ନ ପଚାରୁନି, ଏଁ? ତାହେଲେ ଆମେ ଖାତାରେ କ'ଣ ଲେଖିଛୁ, ତାହେଲେ ସେ ମାଷ୍ଟର ପଢି ନେଇ ଖାତାରେ ମାର୍କ ଦଉ? ସେଇ ପରା, ଖାତାରେ କ'ଣ ଲେଖୁଛ, ସେ ପ୍ରଶ୍ନଟା ପଚାରିଲେ ସିନା କ'ଣ ଖାତାରେ ଲେଖିବ ସେ ଜାଣିବେ। ଆଉ ମନକୁ ମନ ପ୍ରଶ୍ନଟା ନ ପଚାରିଲେ ତୁ ଖାତାରେ ଲେଖିବୁ କ'ଣ? ମୋ ମୁଣ୍ଡ ଖରାପ ହେଇଗଲାଣି ତତେ ବୁଝେଇ ବୁଝେଇ। ତୁ ବୁଝିବୁନି କି ଆଉ ଉଲ ବି ସିଝିବନି। କାଇଁ, ତମ ଡିସ୍କସ୍ ଦେଖିଲା ବେଳକୁ ମୋ ମୁଣ୍ଡ ଟିଣ ହେଲାନି। ଆଜି ପାଇଁ କ୍ଲାସ୍ ଏଇଠି ଥାଉ, ତମେ ଗଲ ଏଠୁ।